ପଦ୍ମନାଭଂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନଂ ଭକ୍ତ୍ୟା ଶମ୍ଭୋର୍ମୁକୁଟଭୂଷଣମ୍। ଆମର ଚନ୍ଦ୍ରଗ୍ରହଣ ଆସନ୍ତା 7/9/2025 ମସିହା ଭାଦ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ପୂର୍ଣ୍ଣଗ୍ରାସ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେଉଅଛି। ତେଣୁ ଏହି ଚନ୍ଦ୍ରଗ୍ରହଣର ସମୟ ହେଉଛି ରାତ୍ରି 9ଟା 57ରେ ଆରମ୍ଭ ହେବ ଏବଂ 1ଟା 27 ମିନିଟରେ ସରିଯିବ, ମୋକ୍ଷ ହେଇଯିବ, ପାକତ୍ୟାଗ। ତେଣୁ 9 ଘଣ୍ଟା ଚନ୍ଦ୍ରଗ୍ରହଣର ପୂର୍ବରୁ, ଅର୍ଥାତ୍ ଦିବସ 12ଟା 57 ମିନିଟ୍ ପୂର୍ବରୁ ପାଗତ୍ୟାଗ, ଦେବନୀତି ଇତ୍ୟାଦି କାର୍ଯ୍ୟ ସମାପିତ ହେବ। ତେଣୁ ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିର୍ନରାଣାମ ଧର୍ମୋ ହି ତେଷାମଧିକୋ ବିଶେଷୋ ଧର୍ମେଣ ହୀନା ହଁ ପଶୁଭି ସମାନା। ଭଗବାନ ଚନ୍ଦ୍ର ହେଉଛନ୍ତି ଚେତୋ ନୃପ ପ୍ରସାଦ ଜନନୀ ସମ୍ପତ୍କର ଚନ୍ଦ୍ରମା। ସବୁ ଔଷଧର, ସୋମ ଔଷଧି ନାମ ଅଧିପତି। ସବୁ ଔଷଧର ଅଧିପତି ହେଉଛନ୍ତି, ଔଷଧର ଅଧିପତି ହେଉଛନ୍ତି ଚନ୍ଦ୍ରମା ଏବଂ ଚିତ୍ତର ଅଧିପତି ମଧ୍ୟ ଚନ୍ଦ୍ରମା ଏବଂ ରାଜକର୍ମର ଅଧିପତି ମଧ୍ୟ ଚନ୍ଦ୍ରମା। ନୃପ ପ୍ରସାଦ ଜନନୀ ମାତୃ ଶ୍ରଦ୍ଧାର ଅଧିପତି ହେଉଛନ୍ତି ଚନ୍ଦ୍ରମା ଏବଂ ସମ୍ପତ୍କର, ଯାହାଙ୍କର ଆଶୀର୍ବାଦରେ ସମ୍ପଦ ପ୍ରାପ୍ତି ହୁଏ, ସେ ହେଉଛନ୍ତି ଚନ୍ଦ୍ରମା ଦେବତା। ତାହାଙ୍କ ପାଇଁ ସମସ୍ତ ମନୁଷ୍ୟମାନେ, ନରନାରୀମାନେ, ଆବାଳ ସମସ୍ତେ ପାଳନ କରିବା ଉଚିତ। ଯେତେବେଳେ ଚନ୍ଦ୍ରଙ୍କର ସ୍ପର୍ଶ ହେବ, ଆରମ୍ଭ ହେବ, ସେତେବେଳେ ସ୍ନାନ କରିବେ। ସ୍ନାନ ମନ୍ତ୍ର ହେଉଛି ସ୍ୱସ୍ଥାନଂ ଗମ୍ୟତାଂ ରାହୁ ତ୍ୟଜତାଂ ଚନ୍ଦ୍ର ସଙ୍ଗମ କର୍ମ ଚଣ୍ଡାଳ ଯୋନିତ୍ୱಂ ମମ ପାପ କ୍ଷୟଂ କୁରୁ। ଏହି ମନ୍ତ୍ର ପଢ଼ି ପବିତ୍ର ତୀର୍ଥରେ ବା ନଦୀରେ ସ୍ନାନ କରି ଭଗବାନ ଚନ୍ଦ୍ରମାଙ୍କୁ ଦେବେ, ଅର୍ଘ୍ୟଦାନ କରିବେ। ଅର୍ଘ୍ୟଦାନର ମନ୍ତ୍ର ହେଉଛି ଶଶଲାଞ୍ଛନ ଭୋ ଚନ୍ଦ୍ର ସହିକେୟ ରିପୁ ପ୍ରଭୁ ଅର୍ଘ୍ୟଂ ଦଦାମି ଦେବେଶ ରାହୁ ଗ୍ରହ ବିମୋଚନାତ୍। ଏହି ମନ୍ତ୍ର ଦ୍ୱାରା ସ୍ନାନାନ୍ତେ ଜଳଦାନ କରିବେ। ତାପରେ ଯେତେବେଳେ ମୋକ୍ଷ ହେବେ, ସେତେବେଳେ ମଧ୍ୟ ପୁନଶ୍ଚ ସ୍ନାନ କରିବେ। ସେ ମନ୍ତ୍ର ହେଲା ଯଥା ପାପୋ ବିମୁକ୍ତୋସି ରାହୁ ଗ୍ରହସ୍ୟ ସଂକଟାତ୍ ତଥା ତ୍ୱଂ ରୋହିଣୀ କାନ୍ତ ଆପଦୋ ମାଂ ବିମୋଚୟ। ଏହି ମନ୍ତ୍ର ପରି ସ୍ନାନ କରିବେ ଏବଂ ମୋକ୍ଷ ପରେ ସମସ୍ତେ ଯେ ଯାହାର ଯାହା ଦେବ ଇତ୍ୟାଦି ନୀତି ଇତ୍ୟାଦି କାର୍ଯ୍ୟ କରିବେ। ଆହାର, ମୋ ଶାସ୍ତ୍ର କୁହନ୍ତି, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭି ନରାଣ। ମନୁଷ୍ୟ ଏବଂ ପଶୁମାନ ପକ୍ଷୀମାନଙ୍କର ସାମାନ୍ୟ ପ୍ରଭେଦ ହେଲେ ସମସ୍ତେ ଆହାର କରନ୍ତି। ହଁ, ପଶୁଭି ନରାଣ ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭି ନରାଣ ଧର୍ମୋ ହି ତେଷାମଧିକୋ ବିଶେଷୋ ଧର୍ମେଣ ହୀନା ପଶୁଭି ସମାନ। ଯେଉଁମାନେ ଧର୍ମ ଆଚରଣ କରନ୍ତି, ସେଇ ମନୁଷ୍ୟମାନଙ୍କର ଧର୍ମଭାବ ଅଧିକା ଥିବାରୁ ସେ ସମସ୍ତ ଜୀବଜଗତରେ ଶ୍ରେଷ୍ଠ ସ୍ଥାନ ପ୍ରାପ୍ତି ହୋଇଛନ୍ତି, ଦେବତୁଲ୍ୟ ହୋଇଛନ୍ତି। ତେଣୁ ସମସ୍ତେ ଉକ୍ତ ଚନ୍ଦ୍ରଗ୍ରହଣକୁ ପାଳନ କରି ପ୍ରଭୁଙ୍କ ପାଖରେ, ଚନ୍ଦ୍ରମାଙ୍କ ପାଇଁ ପ୍ରାର୍ଥନା କରିବେ ଯେ ଚନ୍ଦ୍ରତ୍ୱା ଚନ୍ଦ୍ରେଣ କ୍ରୀଡ଼ାମି ଶୁକ୍ରଂ ଶୁକ୍ରେଣ ସଗ୍ମେତେ ଗୋରସ୍ମେତେ। ଏହି ମନ୍ତ୍ର, ପ୍ରଭୁଙ୍କର କଲ୍ୟାଣ ହେଉ, ବିଶ୍ୱମଙ୍ଗଳ ହେଉ, ଏହି କାମନା କରି ନିଜର ମଙ୍ଗଳ ହେବ। ଏତିକି ଆମର କହିବା କଥା।